ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଇତିହାସ 50 ବର୍ଷରୁ ଅଧିକ ପୁରୁଣା। ରଙ୍ଗୀନ ସାଜସଜ୍ଜା, ଅସ୍ଥାୟୀ ବଜାର, ସଙ୍ଗୀତ ଏବଂ ନୃତ୍ୟ କାର୍ଯ୍ୟକ୍ରମ ଇତ୍ୟାଦି ଏହି ପୂଜା ଉତ୍ସବର ଏକ ଅଂଶ, ଯାହା କୁମାର ପୂର୍ଣ୍ଣିମା ଠାରୁ 11 ଦିନ ପର୍ଯ୍ୟନ୍ତ ପାଳନ କରାଯାଉଛି। ବିଶାଳ ଟେବୁଲ, ବିଶାଳ ଫାଟକ ଏବଂ ସାଜସଜ୍ଜା ଆଲୋକ ସହିତ ମଣ୍ଡପ ଗୁଡ଼ିକ ସଜାଯାଇଛି। ଗଣେଶ ବଜାରରେ 75 ଫୁଟ ଉଚ୍ଚର ଆଦିୟୋଗୀ ମଣ୍ଡପ ଚଳିତ ବର୍ଷର ଉତ୍ସବର ମୁଖ୍ୟ ଆକର୍ଷଣ। ଅଠତିରିଶଟି ପୂଜା ମଣ୍ଡପରେ ଦେବୀ ଲକ୍ଷ୍ମୀଙ୍କୁ ରୂପା ଟେବୁଲ ଥିବା ମଣ୍ଡପ ସହିତ ପୂଜା କରାଯାଉଛି। ଦୁହୁରିଆ, ତିନିମୁହାଣୀ, ଲ କଲେଜ, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ମାଧିଆଲା, ଶାନ୍ତିସାହି ଏବଂ ସହରର ଅନ୍ୟାନ୍ୟ ସ୍ଥାନ ଉତ୍ସବ ମୁଖର। ଢେଙ୍କାନାଳରେ ଏହି ପୂଜା 11 ଦିନ ଧରି ଜାରି ରହିବ। ଏହା ବର୍ତ୍ତମାନ ଏକ ପାରମ୍ପରିକ ବାର୍ଷିକ ଉତ୍ସବରେ ପରିଣତ ହୋଇଛି, ଯେଉଁଥିରେ ସମସ୍ତ ଧର୍ମ, ଜାତି, ଜନଜାତିର ଲୋକମାନେ ଅଂଶଗ୍ରହଣ କରନ୍ତି। ଶେଷରେ ବୁଡ଼ ପକାଇବା ଦିନ ଏକ ବୃହତ୍ ମିଳିତ ଶୋଭାଯାତ୍ରା ଏବଂ କାକର ପ୍ରତିଯୋଗିତା ଆୟୋଜିତ କରାଯିବ। ଏହି ଉତ୍ସବ ସମୟରେ ଲକ୍ଷ୍ମୀ ପୂଜା ଉପଭୋଗ କରିବାକୁ କେବଳ ଢେଙ୍କାନାଳ ଜିଲ୍ଲାରୁ ନୁହେଁ, ସମଗ୍ର ରାଜ୍ୟରୁ ହଜାର ହଜାର ଲୋକ ଢେଙ୍କାନାଳକୁ ଆସିଥାନ୍ତି।